भारी भारी लग रहा है। हे भगवान, काली रात रे घरे बर्थडे सेलिब्रेशन रिपोर्टर माने आसीबा कौन सब होई छि काली रात रे मोर किछि मने पडुनी। एटा होची पिस आको आम समस्ती को टिके टिके दे दे। से कथा केमिति कहुछ मा? मु सुनो मा, मो कथा टिके सुनो। हाँ मु मद पीबी तमे एक कथा विश्वास करछ केमिति? ए तमे नेट बसि कोन करछ? खाइबा किसी दरकार नै, जाओ स्कूल को जाओ। मा मते विश्वास कर। मा तते विश्वास करबे ना? मु मो आखी की विश्वास करबे? काली रात्रि जहां सब घटी गला सब भूली गलो। मु जानी थली तू एया करबो, सेइथि भाई मु से निया लगा गीत सिखबा को तते मना करथिले, हेले तू मा मु तो तो मान नुहे ना, मु तो सबत मा। मो कथा कहीं सुनिबो? बाप कथा सुनि सी जहा जहा करछंती तते सिखे देले, तू सिखियो केते? मु जदि आगरु ए कथा जानि थांती ताले ए घर को मु केबे हेले तो सबत मा हे के आसि थांती। मा से तो चारि पंजिरु गलाणी, तम माने आजि ठुति ता संगे कथा आइथिबो ताले चिन्हि हो मते। सुन, आज तुम सब जहा दरकार मत कह मो पाखे शब आपट सेपट हेले समस्त को पारिली ये संबादिक को पारिबा बड़ मुश्किल। क्यों खर्चा पानी नहीं किरी भी विरुद्ध रे बार कर दला पचार बिना काहे कि एमिति लेखिला? हेलो आज्ञा, नमस्कार, रंजित कहूँ। रंजित बाबू आज्ञा, आपण आम निज लोक ही एमिति छापी पारले ना? कौन छपाई पूरा पेपर हाथ में धरी भीतर पेदरे कोण को गोडे एडा छोटो न्यूज। सेई न्यूज ता कोण बडो करी छापितिले भलो हितांदा? चिन्हा परिचय अछि बोली छोटो करि देली। काली रात्रिरो घटनाटा न लेखितिले कोण असुविधा हितांदा? बरन किछि लेखि न थांदे। आपण त जहां मागिले मु सब देइछि, आ ता परे जदि ए सब आपण व्यस्त होंतुनी किछि भलो हलानी पंडाव। तई
ସବୁଦିନ ସମ୍ପର୍କ ରହିଲା ଭଳିଆ କାମଟା କରିବେ ନା? କିଛି ତ ଘଟଣା ନାହିଁ, ଲେଖିଥାନ୍ତି କ'ଣ? ଗୁଞ୍ଜନ ଯଦି ଠିକ୍ଠାକ୍ ଥାନ୍ତା ତାହେଲେ ତ ମୁଁ ହାଫ୍ ପେଜ୍ ର ଇଣ୍ଟରଭ୍ୟୁ ଛାପିବା ପାଇଁ ରେଡି ଥିଲି। ହଉ ହଉ ହଉ, ଯାହା ତ ହେଲାଣି ହେଲାଣି, କେତେବେଳେ ତାର ଗୋଟେ ଇଣ୍ଟରଭ୍ୟୁ ଛାପିଦେବେ ଆଉ କ'ଣ। ହଉ ନିଶ୍ଚୟ ଛାପିବି। ଆଜ୍ଞା ଆଜ୍ଞା, ଓଡ଼ିଆ ସିଙ୍ଗର ଆପଣମାନେ ନ ଚାହିଁଲେ ସିଏ କ'ଣ ଉପରକୁ ଉଠିପାରିବ? ଆଜି ହଲିଉଡ଼ରେ ଗାଉଛି, ଆପଣମାନେ ଚାହିଁଲେ କାଲି ହଲିଉଡ଼ରେ ଗାଇ ହଲିଉଡ଼ରେ ଗାଇ। ଆଚ୍ଛା ଠିକ୍ ଅଛି ଠିକ୍ ଅଛି, ସବୁ ଆପଣଙ୍କ କଲମ ମୁନରେ। ଆଜ୍ଞା ଆପଣ ବ୍ୟସ୍ତ ହୁଅନ୍ତୁନି, ଯେତେବେଳେ ଯାହା ଦରକାର ଆପଣ ମତେ କହିବେ। ଏଥର ଟିକେ ଦେଖିବେ, ରହୁଛି। ଆଜ୍ଞା ନମସ୍କାର ନମସ୍କାର। ସେମାନଙ୍କୁ ଏତେ ତେଲ ମାଲିସ କରିବାକୁ ପଡିବ, କେତେବେଳେ ନିଜ ମୁଣ୍ଡରୁ ବି ଚୁଟି ତକ ଉପୁଡି ଯାଇଥିବ। ଆଉ ଏ ଗୁଞ୍ଜନ, ଏହାକୁ ଷ୍ଟାର କରିବାକୁ ମୁଁ କରୁଛି କ'ଣ? ଇଏ କ'ଣ କରୁଛି? ମଦ ପିଉଛି, ଗୁଞ୍ଜନ ଭଳି ଝିଅ ଏ ରାସ୍ତାରେ ତ ପାଦ ଦେଲେ ନଷ୍ଟ ହେଇଯିବ। ବାପା, ମୋର ଉଠୁ ଉଠୁ ଟିକେ ଆଜି ଲେଟ୍ ହେଇଗଲା। ମୁଁ ଜାଣିଛି ପରା ତମେ ମେଡିସିନ ଖାଇନଥିବ। ନିଅ ବାପା ନିଅ। ମମତା ମମତା, କ'ଣ ହେଲା? ଏତେ ବଡ ପାଟି କାଇଁ କରୁଛ? ମୋର ମେଡିସିନ ଖାଇବା ଟାଇମ ହେଇଗଲାଣି, ମୋତେ ମେଡିସିନ ଦିଅ। କାହାକୁ କେମିତି ବୁଝେଇବି? ମୁଁ ଜାଣିଶୁଣି କିଛି ବି ଭୁଲ କରିନି ବୋଲି। ଅନ୍ୟମାନଙ୍କୁ ଘୃଣା ତିରସ୍କାର ସହି ଯାଉଥିଲି, କିନ୍ତୁ ବାପା ବି ଶେଷକୁ କେମିତି ତମକୁ ବୁଝେଇବି ବାପା? ତମ ଝିଅ ଏତେ ବଡ଼ ଭୁଲ କେବେ କରିପାରିବନି। କିଛି ନ ବୁଝିଲେ ବି ତୁ ମାମୁଁ ଜାଣିଛି ତୁ କେବେ ଏମିତି ଭୁଲ କରିବୁନି। ଆରେ ମୋ ଭାଣିଜୀ କ'ଣ ଏତେ ତଳକୁ ଖସି ଯାଇପାରେ? ଅନୁଭବ କରୁଛି, ମୁଁ ଭଲ ଭାବେ ଅନୁଭବ କରୁଛି ତୋ ଭିତରେ କେତେ ଦୁଃଖ କେତେ କଷ୍ଟ। କ'ଣ କରିବା ନା ମା, ଭଗବାନ ସବୁବେଳେ ଭଲ ଲୋକମାନଙ୍କୁ ହିଁ କଷ୍ଟ ଦିଅନ୍ତି। ବାପା ମା ତୋ ସହିତ କଥା ହଉନାହାନ୍ତି ତ, ସେଥିପାଇଁ ଆଦୌ ଚିନ୍ତା କରୁନୁ। ଆରେ କେତେ ଦିନ ସେମାନେ ମନରେ ରାଗ ରଖି ରହିବେ? ସବୁ ଠିକ ହେଇଯିବ, ତୁ ଜମା ଚିନ୍ତା କରନି। ଭାବିନେ ଏଇଟା ଗୋଟେ ତୋ ପାଇଁ ପରୀକ୍ଷା। ଦେଖ ମା, ଗୋଟେ ପଟେ ପରିବାର,
ଗୋଟେ ପଟେ ତୋ କ୍ୟାରିୟର, ପରିବାର ତ ନିଜ ଲୋକ, ଆଜି ନହେଲେ କାଲି ନିଶ୍ଚୟ ବୁଝିବେ। ହେଲେ ମା ଲୋ, ଏଫ୍ଏମ୍ ଚାକିରିଟା ଚାଲିଗଲେ କଣ ହବ କହିଲୁ? କାଲି ରାତିର କଥା ସବୁ ଭୁଲି ଯା, ଯାହା ସଜ ହେଇଯିବୁ ଆମେ ରେଡିଓ ଷ୍ଟେସନ ଯିବା। ହେଲା, ତୋ ମାମୁଁ ବରା ତୋ ସାଙ୍ଗରେ ଅଛି, ଚିନ୍ତା କାହିଁ କରୁଛୁ? ରଞ୍ଜିତ, ତୁଟା ଏତେ ହାରାମୀ, ଏମିତି କୋଉ ଲୁହା ନାହିଁ ଯାହାକୁ ତୁ କଥା କହି ତରଳେଇ ନପାରିବୁ। କରୁଛୁ କହିଲୁ? ରୋଷେଇ କରିବାକୁ ଯାଉଥିଲି, ନହେଲେ ସମସ୍ତେ ଗିଳିବେ କଣ? ମୁଁ ସେ କଥା କହୁନି, ମୁଁ କହୁଛି ତୁ ଯାହା କରୁଛୁ ସବୁ ମାଟି କରିଦେବୁ। ତୁ ଯାହା କହୁଛୁ ମୁଁ କିଛି ବୁଝିପାରୁନି। ତୋର ଗୁଞ୍ଜନ ଉପରେ ଏତେ ରାଗିବା କଣ ଦରକାର ଥିଲା? ଆରେ ବାବୁ, ସିଏ ଯାହା କଲା ମୁଁ କଣ ଆଉ ତାକୁ ପୂଜା କରିଥାନ୍ତି? ହେଲେ ମୁଁ ପୂଜା କରିବା କଥା କହୁନି, ମୁହଁରେ ତ ଟିକେ ନରମ ହବୁ, ଶୁଣିଲୁ? ଭିତରେ ବିଷ ଉପରେ ହସ, କିଛି ବୁଝୁଛୁ ନା? ହ୍ୟାଲୋ ଅପା, ସିଏ ହେଲା ଏ ଘରେ ଏକମାତ୍ର ରୋଜଗାରିଆ, ଆଉ ସିଏ ଯଦି ବିଗିଡ଼ି ଯାଏ ଏ ଘର ଚଳିବ କେମିତି? ତୁ ଯାହା କହ, ମତେ ଭାରି ବାଧିଲାଣି। ମୁଁ ଆଉ ଅପମାନ ସହିପାରିବିନି କି ସେ ବାପ ଝିଅଙ୍କ ଯନ୍ତ୍ରଣା ଭୋଗିପାରିବି। ଅପା ଭୁଲି ଯା, ବଡ଼ ସ୍ୱପ୍ନ ପାଇଁ ଛୋଟ ଛୋଟ ସ୍ୱପ୍ନକୁ ଭାଙ୍ଗିବାକୁ ପଡେ। ଶୁଣୁ, ଗୁଞ୍ଜନଟା ଆମର ସରଳିଆ ପିଲାଟା, ତାକୁ ହାତରେ ରଖିବାକୁ ହେଲେ ମତେ ମଝିରେ ମଝିରେ ଡ୍ରାମା କରିବାକୁ ପଡିବ। ଆରେ ତୋ ମନ କଣ କହୁଛି ଭୁଲି ଯା, ନିଜ ବୁଦ୍ଧି ଖଟେଇକିରି କାମ କର। ହ୍ୟାଲୋ, ମୋ ଅପଟା ପରା ସେମିତି ମୁହଁଟା ସିନା ଟାଣ, ହେଲେ ପେଟ ଭିତରେ କିଛି ନାହିଁ, ମୁଁ ତା କଥା ଜମା ଧରିବୁନି, ମୁଁ ତାକୁ ବୁଝେଇ ଦେବିନି। ଶୁଣବା, ଆମେ ଯିବା, ଟାଇମ ହେଇଗଲାଣି, ରେଡିଓ ଷ୍ଟେସନ ଯିବା। ନିଅ, କଣ ହେଇଛି ତୁମର? ଖୁବ ଅପସେଟ ଥିଲା ଭଳି ଲାଗୁଛ, କଣ ମୋ ଉପରେ ରାଗିଛ ନା କଣ? ନା, ତମ ଉପରେ ନୁହଁ, ସେ ଗୁଞ୍ଜନ ଉପରେ। ଖାଲି ମୁଁ ନୁହଁ, ଆମ ଫ୍ୟାମିଲିର ସମସ୍ତେ ତା ପାଇଁ ଅପସେଟ। ଗୁଞ୍ଜନ ମାନେ ତମ ଗୁଞ୍ଜନ ଦିଦି ତ? ହଁ, ସେଇ। କାଲି ସେ ଯେଉଁ ଭଳି ଆମକୁ ଅଫେଣ୍ଡେଡ୍ କଲା ନା, ତାକୁ ଦିଦି କହିବାକୁ ମୋର ଟିକେ ବି ଇଚ୍ଛା ନାହିଁ। କାଇଁ, ସେ କଣ କରିଛନ୍ତି? କାଲି ତାର ବର୍ଥଡେ ପାଇଁ ଆମେ ଇଭିନିଂରେ ଘରେ ପାର୍ଟି ରଖିଥିଲୁ, ଗେଷ୍ଟ ପ୍ରେସ୍ ରିପୋର୍ଟର ସମସ୍ତେ ୱେଟ୍ କରିଥିଲେ, ହେଲେ ମ୍ୟାଡାମଙ୍କର ଦେଖା ନାହିଁ। ଶେଷରେ ମ୍ୟାଡାମ ବହୁତ ଲେଟ୍ରେ ତ ଆସିଲେ, ହେଲେ ଟଳି ଟଳିକି, ମାନେ ଡ୍ରିଙ୍କ୍ସ, ହଁ, ପେଟେ ପିଇଦେଇ ପୁରା ବେହୋସ ଅବସ୍ଥାରେ, ଇଚ୍ଛା ତ ହଉଥିଲା। ଏଥିରେ ତୁମର ଖରାପ ଭାବିବାର କଣ ଅଛି? ତୁମେ ବି ତ ଡ୍ରିଙ୍କ କର, ସ୍ମୋକ ବି। ମୋର ଆଉ ତା ଭିତରେ ଡିଫରେନ୍ସ ଅଛି, ମୁଁ ପିଇଲେ କାହାର କିଛି କହିବାର ନାହିଁ, କିନ୍ତୁ ଗୁଞ୍ଜନ ପିଇଲେ ସେଟା ନ୍ୟୁଜ୍ର ହେଡ୍‌ଲାଇନ୍ସ ହେଇଯିବ, ଆଉ ମୁଁ ତ ତା ଭଳି ସେଲିବ୍ରିଟି ନୁହଁ ନା। ଓହୋ, ବୁଝିଲି। କଣ ବୁଝିଲ ଶୁଣେ? ତୁମେ ଗୁଞ୍ଜନ ପ୍ରତି ଜେଲସ ଫିଲ୍ କରୁଛ? ଏମିତି କହିବନି, କହିଦଉଛି, ମୁଁ କାଇଁ ତା ପ୍ରତି ଜେଲସ ହେବି? ତା ପାଖରେ ନେମ୍ ଆଉ ଫେମ୍ ଯାହା ବି ଥାଉ, କିନ୍ତୁ ମୋ ପାଖରେ ଯାହା ଅଛି ତା ପାଖରେ ନାହିଁ। ଆଚ୍ଛା, କଣଟା ସେଇଟା?
ପାଖକୁ ଆସିଲେ କହିବି। କୁହ। ତମେ ତମେ ଥିଲେ ମୋର ଆଉ କିଛି ବି ଦରକାର ନାହିଁ। ମୋର ତମେ ଥିଲେ ମୋର ଆଉ କିଛି ଦରକାର ନାହିଁ। ରୁହ। ଏସବୁ ଏବେ ନୁହଁ। ଆଉ କେବେ? ବାହାଘର ପରେ। ଏତେ ଡେରି ଧୈର୍ଯ୍ୟ ଭାଙ୍ଗି ପୁଣି ଧୈର୍ଯ୍ୟ ଧରି ରହିବାକୁ କହୁଛ? ଠିକ ଅଛି, ତମକୁ ଏତେ ଭଲ ପାଉଛ ଯେତେବେଳେ ତମ ପାଇଁ କିଛିଟା ରିଲାକ୍ସେସନ କରିଦେବି। ଆଟଲିଷ୍ଟ ମତେ ବାହା ହବ ବୋଲି ତମକୁ କଥା ଦେବାକୁ ପଡିବ। ଏଇ କଥା ତ I want to marry you. Will you marry me? କଣ ହେଲା, କିଛି ଭୁଲ କହିଲି କି? ନା, ଭୁଲ କିଛି ହେଇନି, କିନ୍ତୁ ଏତିକିରେ କାମ ଚଳିବନି। ତମକୁ ତମ ବାପା ମାଙ୍କୁ ନେଇକି ଆମ ଘରକୁ ଆସିବାକୁ ପଡିବ, ଆଉ ବହୁତ ଫ୍ୟାମିଲିଙ୍କ ଆଗରେ ତମେ ମତେ ପ୍ରପୋଜ କରିବ, ତାହେଲେ ମୁଁ ଜାଣିବି ତମେ ମତେ ବାହା ହବାକୁ ଚାହୁଁଛ। ଓକେ ବସ୍, ଓକେ, ଆଜି ସନ୍ଧ୍ୟାରେ ଯାଇ ପହଞ୍ଚିବି। ସତ କହୁଛ? କଣ ବିଶ୍ୱାସ ହଉନି? ତମକୁ ତ ଅବିଶ୍ୱାସ କରୁନି, କିନ୍ତୁ ତମ ଘର ଲୋକ ଯଦି ଗୁଞ୍ଜନ କଥା ଜାଣିଥିବେ ତାହେଲେ ରାଜି ହେବେ ତ? ସେ ଦାୟିତ୍ୱ ମୋର। ମୋ ମମି ଡାଡି ମତେ ଏତେ ଭଲ ପାଆନ୍ତି, ମୋର କୌଣସି କଥାକୁ ନା କରିବେ। ଆଜି ସନ୍ଧ୍ୟାରେ ଦେଖିବ ମୁଁ ସତ କହୁଛି କି ମିଛ କହୁଛି। ଠିକ ଅଛି, ତାହେଲେ ମୁଁ ମମ୍ଙ୍କୁ କହିବି ତମେ ଆଜି ସନ୍ଧ୍ୟାରେ ଆସିଛ ବୋଲି। ସିଓର। ଜମା ଡର ନା, ତୋ ମାମୁଁ ପରା ତୋ ସାଙ୍ଗରେ ଅଛି, ମୁଁ ଏଇଠି ଜଗିକିରି ବସିଥିବି, ତୋ କାମ ସରିଲେ ତତେ ଘରକୁ ନେଇକି ଯିବି, ହେଲା? ଗୁଞ୍ଜନ, ଗୁଞ୍ଜନ ଏବେ ତମକୁ କେମିତି ଲାଗୁଛି? ସବୁ ଠିକ୍ ଠାକ୍ ତ? ଏବେ ଭଲ ଲାଗୁଛି। ଥ୍ୟାଙ୍କ ଗଡ୍। ଆଇ କ୍ୟାନ୍ ବିଲିଭ୍ ଇଟ୍। ଏସବୁ କଣ ଘଟିଗଲା? ମୁଁ ଜାଣିଛି ତୁ ସେସବୁ କେବେ ବି କରିନଥିବୁ। କହ କେମିତି ଏମିତି ହେଲା? ଭାଗ୍ୟ ଖରାପ ବୋଲି ଧରିନେ ସେ ମ୍ୟୁଜିକ୍ ଡିରେକ୍ଟରଟା ଏଡ଼େ ଅଭଦ୍ର ବୋଲି ମୁଁ ଜାଣିନଥିଲି। ମାନେ? ସେ ମତେ ରେକର୍ଡିଂ ପାଇଁ ତା ଷ୍ଟୁଡିଓକୁ ଡାକିଥିଲା, ଆଉ ମୁଁ ସେଠି ପହଞ୍ଚିବା ପରେ ନିଜକୁ ସେଭ୍ କରିବା ପାଇଁ ସେଠୁ ବାହାରି ଆସିଲି, ଆଉ ତାପରେ ଗୋଟେ ଅଟୋରେ ବସିଗଲି ଘରେ ପହଞ୍ଚିବା ପାଇଁ। ତାପରେ ମୋର କଣ ହେଲା କେଜାଣି କିଛି ମନେ ପଡ଼ୁନି, ମୁଁ ସବୁ ଭୁଲି ଯାଇଛି। ସେ ଇଡିଏଟ୍ଟାକୁ ମୁଁ ଛାଡ଼ିବିନି, ମତେ ତା ଆଡ୍ରେସ୍ଟା ଦିଅ। ନାଇଁ ଅମ୍ରିତ, ତମେ କାଇଁ ଅଯଥାରେ ଏଥିରେ ପଶିବ? କିନ୍ତୁ ସେଭଳିଆ ଲୋକକୁ ସେଭ୍ କରିବା ଉଚିତ ନୁହେଁ,
ता अगेंस्ट रे एक्शन नबा दरकार हां मु त कहउछि इमीडिएटली हमहु पुलिस रे एफआईआर दबा उचित नहीं नहीं सेमिति कोले कथाटा आहुरी अधिक बढी जीव जो माने न जानि चंती से माने भी जानि जिबे त माने तमे कोन कहउछ हां से भले रास्केल को हम एंती छाड़ दबा मुमो करियर कथा भाबुछि से तो दंड पाइबा उचित हेले मते कोन मिलिबो लोक माने छोटो कथाटा को कलर दे बहुत बड़ कर देबे आ ये मीडिया वाला से माने तो अनई बसचंती एंती गोटे न्यूज को अमृत एमिति देखिबा को गले गोटे पॉइंट रे गुंजन रो कथा भी ठीक इट्स ओके चलो प्रोग्राम टाइम हेलाणी गुंजन मैडम बस आपन को डाकुचंती कोन अर्जेंट काम अच्छी।